ଅସୁରକ୍ଷିତ ପାରଳାଖେମୁଣ୍ଡି ନୂଆ ବସ୍ଷ୍ଟାଣ୍ଡ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନୂଆ ବସ୍ଷ୍ଟାଣ୍ଡ ଆଜି ଅସୁରକ୍ଷିତ ଥିବା ଦେଖିବାକୁ ମିଳିଛି। ଜଣେ ଅସହାୟ ମହିଳାଙ୍କଠାରୁ ବ୍ୟାଗ୍ ଛଡ଼ାଇ ଜଣେ ଦୁର୍ବୃତ୍ତ ଦୌଡ଼ିଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଗତକାଲି ଜଣେ ମହେନ୍ଦ୍ରଗଡ଼ ଗ୍ରାମର ମହିଳା ଜଣଙ୍କ ନିଜ ଛୁଆଙ୍କୁ ସ୍କୁଲରେ ଦାଖଲ କରିବା ନେଇ ପାରଳାଖେମୁଣ୍ଡି ଆସିଥିଲେ। ନିଜ କାମରେ ବ୍ୟସ୍ତ ରହିଯିବା ଯୋଗୁଁ ରାତି ହୋଇଯାଇଥିଲା। ଏହାପରେ ସେ ନୂଆ ବସ୍ଷ୍ଟାଣ୍ଡରେ ଆଶ୍ରୟ ନେଇଥିଲେ। ଏତକ ସମୟରେ କିଛି ବ୍ୟକ୍ତି ଅଶ୍ଳୀଳ ଇଙ୍ଗିତ କରିଥିବା ବେଳେ ଅନ୍ୟ କିଛି ଅଲଗା କହିଥିଲେ। ଶେଷରେ ଜଣେ ଯୁବକ, ଏହି ବସ୍ଷ୍ଟାଣ୍ଡ ସୁରକ୍ଷିତ ନୁହେଁ, ମୋ ଘରକୁ ଚାଲ, ସେଠାରେ ମୋ ପରିବାର ସହ ରହିବ, ସକାଳୁ ନିଜ ଗାଁକୁ ଚାଲିଯିବ ବୋଲି କହିଥିଲେ। ଉକ୍ତ ମହିଳା ଜଣଙ୍କ ଉକ୍ତ ଯୁବକ ଉପରେ ଭରସା କରି ତା ସହ ଯାଇଥିଲେ। ହେଲେ ଉକ୍ତ ଯୁବକ ଜଣଙ୍କ କାଳୀ ମନ୍ଦିରଠାରେ ମହିଳା ଜଣଙ୍କଠାରୁ ବ୍ୟାଗ୍ ପତ୍ର ଛଡ଼ାଇ ଚମ୍ପଟ ମାରିଥିଲେ। ଉକ୍ତ ବ୍ୟାଗ୍ରେ କିଛି ଟଙ୍କା ସହ ଛୁଆଙ୍କ ଆବଶ୍ୟକ କାଗଜପତ୍ର ଏବଂ କିଛି ଜରୁରୀ ସାମଗ୍ରୀ ଥିବା ମହିଳା ଜଣଙ୍କ କହିଥିଲେ। ଦେଖ, ମୁଁ ବଣିଙ୍କ ସ୍କୁଲ ଯେ କୁସୁପଲ୍ଲୀ ନାହିଁ, କୁସୁପଲ୍ଲୀ ପଚାରିବାକୁ ଯାଇଥିଲି ପିଲାକୁ ଜଏନ୍ କରିବାକୁ ସେଠି ପଚାରିଲି, ଆଜ୍ଞା କହିଲେ ଯେ ଆଉ ଫର୍ମ ତ ସରିଗଲାଣି, ଆଉ ତମେ ଲାଷ୍ଟ ଡେଟ୍ରେ ଆସିଲ, ଆଉ କ'ଣ କରିବ ଏବେ, ତମେ ଇଏ ହଉଛ ତହସିଲ ଅଫିସ ହଉଛ, ସେ କ'ଣ ଫର୍ମ ଦେଲା ଆମେ କ'ଣ କରିପାରିବୁ, ଆମ ପାଖରେ କିଛି କାମ ନାହିଁ ଏବେ, ଆଉ ତମେ ଯାଅ ବୋଲି ମୁଁ ତ ଜାଣିପାରିଲିନି, ଆଉ ଡେଟ୍ ପଳେଇଲାନି, ଆଉ ଜାଣିପାରିଲିନି ମୁଁ କାମଧାମ କରିକି, ଆଉ ମୋତେ କିଏ କହିନାହାନ୍ତି, ଆଉ ଏଇଆ ସବୁ କିଛି ଜାଣିପାରିଲିନି, ଆଉ ଜଏନ୍ ଡେଟ୍ ପଳେଇଲି, ତମେ କ'ଣ ଗୋଟେ କର, କିଛି ଗୋଟେ ଆଡ଼ଜଷ୍ଟ କରିଦିଅ, ଗୋଟେ ପିଲା ରଖିଦିଅ ସାର୍ ବୋଲିଆରୁ, ଆଉ ନାଇଁ ନାଇଁ ମୋ ପାଖରେ କିଛି ଆଉ ଆମେ ସେମିତି କିଛି କରିପାରିବୁନୁ, ତମେ ଯାଅ ତହସିଲ ଅଫିସ ହେଉଛ, ଆଉ ସେଠି କ'ଣ କହିବେ, ତାଙ୍କେ ଫର୍ମ ଫର୍ମ ଦେଲେ ଆମେ କ'ଣ କରିବୁନି ବୋଲି ବୋଲିବାରୁ, ମୁଁ ପିଲାଟା ହଇରାଣ ହେଇଯିବ ବୋଲି ଆସିଲି, ଏଠିକି ଆସିଲି ଯେ ତହସିଲ ଅଫିସ ଜାଣିନି, ପଚାରିଲି ତହସିଲ ଅଫିସ କେଉଁଟା ବୋଲି, ଗୋଟେ ଭଉଣୀ ପଚାରିଲି, ପଚାରିଲେ ତାଙ୍କେ ଦେଖେଇଦେଲେ, ତା'ପରେ ଆଜି ସରସ୍ୱତୀ ପୂଜା ଥିବାରୁ ବନ୍ଦ ହେଇଯାଇଥିଲା, ତା'ପରେ ଏଇଠିକି ଆସିଲି 6 ବେଳକୁ, ଏଠି ପହଞ୍ଚିଲି ଏଇଠି ବସ୍ ଷ୍ଟାଣ୍ଡରେ 6 ବେଳକୁ ସେଠି ବସିଲି, ତା'ପରେ ଗୋଟେ ହଟିଲି କି ଗୋଟେ ଝିଅଟା ମା ଗୋଟେ ଗୋଟେ ଭଉଣୀ ଦିଟା ଦିଲ ବସିଥିଲେ ଆଉ ଛୁଆ ଗୋଟେ, ସେଠିକି ଗଲି ବଣ୍ଡା ଦୁଇଟା କିଣିକି ଖାଇଲି, ତା'ପରେ ତାଙ୍କୁ କହିଲେ ତମେ କେଉଁଠୁ ଆସନ୍ତି ବୋଲି, ତାଙ୍କୁ ପଚାରିଲୁ, ମୁଁ କହିଲି ନା କାଠି କ'ଣ ସବୁ କହିଲି, କହିଲେ ହଉ ଏଠି ରହିଛ, ଏଠି ଜାଗା ତ ଭଲ ନାହିଁ, ତମେ କ'ଣ ପଇସା ପତ୍ର ଧରିଦେବ ବୋଲେ ଆଉ ଭଲ ଜାଗାରେ ତ ରଖ, ଆଉ ତମେ କେଉଁଠି ହେଲେ ରହିଛ, ଆଉ ସେଇଠି ଗୋଟେ ଝିଅ ପିଲା ପୁଅ ପିଲା ରହୁଛନ୍ତି, ଆଉ ଝିଅ ପିଲା ରହିବା ଜାଗା ହଉ ସେଇଠି ପଚାରିକି ପଡ଼, ସେଇଠି ରହିଛ ବୋଲିଆରୁ, ମୁଁ ସେଇଠି ଯାଇ ପଚାରିଲି, ପଚାରିଲା ବେଳକୁ ସେଠି ଝିଅ ପିଲା ଜାଗା କିଏ ନାହାନ୍ତି, 2 ପୁଅ ପିଲା ଥିଲେ, ପୁଅ ପିଲା ଥିବା ଜାଗାରେ ମୁଁ ତ ରହିପାରିବିନି ବୋଲି, ନାଇଁ କିଛି ଅସୁବିଧା ହେବନି, ରୁହ ରୁହ କହିଲେ, ତାଙ୍କ ମୁଁ ଡରିକି ରହିଲିନି, ତା'ପରେ ଏପଟୁ ଆସିଲା ବେଳକୁ ଏ ବସ୍ବାଲା ହେଉଛି ଭଉଣୀ ଏଇଠି ପଳେଇ ଆସ, ସେ କହୁଛି ଆଉ ଆଣ୍ଟି ଏଇଠି ଆସ, କିଛି ଅସୁବିଧା ହେବନି, ଏଇଠି ଗାଡ଼ି ରହିଯିବ ବୋଲେ, ସେଠୁ ଗାଡ଼ିରେ ମୁଁ ତ ମୋହନା ପୁଅଟା, ଆଉ ମୁଁ ତମକୁ ଜାଣିଛି ଚିହ୍ନିଛି, ଆସ ବସ୍ ପଡ଼, ମୁଁ ଚିହ୍ନିନି ମାତ୍ର, ମୁଁ ଭାଇନାଉ ଚିହ୍ନିଛି ବୋଲେ, ଆମର ସ୍ୱାମୀ ଚିହ୍ନିଛି ବୋଲି କହିଲି, ତାଙ୍କ ବୋଲି ଟିକେ ଏମିତି ଭରସା କରି ମୁଁ ଗାଡ଼ି ଉପରକୁ ପଳେଇଲି, ଆଉ ଗୋଟେ ପୁଅ ପିଲା ଗୋଟେ ଆସିଲା ମୋ ପାଖକୁ, ପୁଅ ପିଲା ଗୋଟେ ଆସିଲା ଯେ ଆଉ କ'ଣ ଦେବନି କି ବୋଲି, କ'ଣ ଦେବି ଏମିତି ବୋଲି କହିଲି, ବୋଲେ ହଉ ଦେବନି ତ, ହଉ ହଉ ଦେଉନ ପରା ଏମିତି ବୋଲେ, ସେ ପୁଅଟା ଉଲି ପଡ଼ିଲା ତଳକୁ, ଉଲି ପଡ଼ିଲା ତଳକୁ, ଉଲି ପଡ଼ିଲା ପରେ ଆଉ ଥରେ ମୁଁ ଡରିଗଲି, ଗାଡ଼ି ଉପରୁ ଓଲି ପଡ଼ିଲି, ମୁଁ ଏମିତି ସବୁ ମୋତେ ଏମିତି ଆଗ ତମେ ତ କହୁଛ, ମୋତେ ଏଠି କିଛି ଭଲ ଲାଗିବନି, ତମେ ଏମିତିଆ ବ୍ୟବହାର କରୁଛ, ଆଉ ତଳୁ ଗାଡ଼ି ଉପରୁ ଓଲି ପଡ଼ିଲି, ଓଲି ପଡ଼ିଲି, ତା'ପରେ ଆଉ ଗୋଟେ ପୁଅଟା ନାଇଁ କି 22-23 ବର୍ଷର ପୁଅଟା, ସିଏ କହିଲା ଯେ ଆଣ୍ଟି ଆସ, ଆମ ଘରେ ତ ମା ଭଉଣୀ ସମସ୍ତେ ଅଛନ୍ତି, ଏଇଠି ଭଲ ନାହିଁ, ବସ୍ ଷ୍ଟାଣ୍ଡରେ ରହନି, ଆଉ ଆମ ଘରକୁ ପଳେଇବାରୁ, ଆଉ ଏମିତି କହିବାରୁ ମୁଁ ପଳେଇଗଲି, ବୋଲେ ଟିକେ ଟୁକାଳିଆ ପିଲାଟା ତ ଟିକେ ଭରସା କଲି, ମୁଁ ଭରସା କରିକି ପଳେଇଗଲି, ତା'ପରେ ଯିବା ରାସ୍ତା ନାହିଁ ଯାଉଛି ତ, ମୁଁ ଚୋରି କରିବ ବୋଲି ମୁଁ ଜାଣିପାରିଲିନି, ତା'ପରେ ବ୍ୟାଗ୍ଟା ଛଡ଼େଇକି ଆଗା ପଳେଇଗଲା, ସେ ବ୍ୟାଗ୍ରେ 5 ଗୋଟେ ଥିଲା, ଆଉ ମୋ ପୁଅର ସାର୍ଟିଫିକେଟ୍ ଥିଲା, ଆଧାର କାର୍ଡ଼, ଭୋଟ ପରିଚୟ, ଆଉ ରେସିଡ଼େଣ୍ଟ ଆଜ୍ଞା ଦେବାର ସବୁ ସାର୍ଟିଫିକେଟ୍, ରେସିଡ଼େଣ୍ଟ 2 କାଗଜ ଦେଇଥିଲେ ସାର୍।
ଶେଷରେ ମହିଳା ଜଣଙ୍କ ନୂଆ ବସ୍ଷ୍ଟାଣ୍ଡକୁ ଫେରି ଆସିଥିବା ବେଳେ ସ୍ଥାନୀୟ ଟ୍ରେଡ୍ ୟୁନିୟନର ସଦସ୍ୟମାନେ ଉକ୍ତ ମହିଳାଙ୍କୁ ସହଯୋଗ କରିବା ସହ ପାରଳା ଖେମୁଣ୍ଡି ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ସାର୍ ମୁଁ ରଞ୍ଜନ କୁମାର ମହାପାତ୍ର, ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ହେଉଛି ଡିଷ୍ଟ୍ରିକ୍ଟ କନ୍ଭେନର। ସକାଳେ ଯେତେବେଳେ ମୁଁ ଅଫିସରୁ ଅଫିସଟା ଖୋଲିକିରି ଖୋଲିବା ପାଇଁ ଆସିଲି, ଦେଖିଲି ମହିଳାଟା ଏଠି ବସୁଛନ୍ତି, କାନ୍ଦୁଛନ୍ତି। ତ ମୁଁ ପଚାରିଲି, ମା ଆପଣଙ୍କ ସହିତ କ'ଣ ଅସୁବିଧା ହେଲା, ଆପଣ କାନ୍ଦୁଛନ୍ତି କ'ଣ ପାଇଁ ଏ ସକାଳେ? ହେଲାକୁ ସେ ମାଆଟା ତାଙ୍କର ସବୁ ଦୁଃଖ ମୋତେ କହିଲେ, କାହାଣୀ କହିଲେ। ସେମିତି ତହସିଲ ଅଫିସରେ କୌଣସି କାମରେ ଆସିଥିଲେ ତାଙ୍କ ପୁଅର ଏଜୁକେସନ୍ ପର୍ପସ୍ରେ, ଆଉ ରାତି ଏଇଠି ତ ଦେଖୁଛନ୍ତି ଆପଣଙ୍କର ଅବସ୍ଥା। ଆମର ଏ ଯେଉଁ ସରକାରୀ କୁନୀତି, ଏଇଟା ତ ସୁନୀତି ବୋଲିକି ମୁଁ କହିବିନି, କୁନୀତି। ଏଇଠି ମୁଁ ପୂର୍ବରୁ ବି ଆମେ କମ୍ପ୍ଲେନ୍ ଦେଇଥିଲୁ ଯେ ଏ ପ୍ରକାର ଅସୁବିଧା ଏଇଠି ହେଉଛି, ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, ରାତି ଅନ୍ଧାର ହେଇଯାଉଛି। ଆମର ଶ୍ରମିକ ବର୍ଗର ଲୋକ ଯେତିକି ଆସୁଛନ୍ତି, ରାତି ଯଦି ଯାଇପାରୁନାହାନ୍ତି ମହିଳାମାନଙ୍କ ସହିତ, ଏଇଠି ବହୁତ ପ୍ରକାର ଅସୁବିଧା ହେଉଛି। ଏ ଯେଉଁ ସେଇଟା ଆମେ ଅଲରେଡ଼ି ଜଣେଇଥିଲୁ, ପ୍ରେସ୍ ଭାଇମାନେ ମାନେ ଆପଣମାନେ ମଧ୍ୟ ବହୁତ ଥର ଆମକୁ ବାଇଟ୍ ନେଇଛନ୍ତି ଏ ବିଷୟରେ, କିନ୍ତୁ ସରକାର କାନରେ କିଛି ଯାଉନି, ତାଙ୍କେ କିଛି ଆମ କଥା ଶୁଣୁନାହାନ୍ତି, କୌଣସି ପ୍ରକାର କାମ ଏଠି କରୁନାହାନ୍ତି। ତାର ପ୍ରତିଫଳରେ ଏଇ ମାଆର ଅସୁବିଧା ହେଇଛି, ଆଉ ଗୋଟେ 22-23 ବର୍ଷ 25 ବର୍ଷର ପିଲା, ତାଙ୍କୁ କହିଲା ଯେ ମାଆ ଏଠି ରୁହନି। ଆରେ ପ୍ରକୃତ କଥା, ଏଠି ରୁହନି ବୋଲି ସେ କହିବାଟା ଠିକ୍ ଅଛି, ଏଠି ବହୁତ ପ୍ରକାର ମାନେ କୁକର୍ମ କରିବା ଲୋକ ବହୁତ ଅଛନ୍ତି, ଭଲ ଲୋକ ଅଛନ୍ତି, ଖରାପ ଲୋକ ଅଛନ୍ତି ସମାଜରେ। ତ ଇଏ ବିଶ୍ୱାସ କଲେ, ବିଶ୍ୱାସ କରିକି ତା ସହିତ ଗଲେ ରାସ୍ତାରେ ସେ ତାର ଜିନିଷ ସବୁ ଛଡ଼େଇକିରି ସେ ଫେରାର ହେଇଗଲା। ତ ଏବେ ଯାଉଛୁ ବର୍ତ୍ତମାନ ଆମେ ନେଇକି ଥାନାକୁ, ଥାନାରେ ଯାଇକି ଆମେ FIR ଦେବୁ। FIR ଦେଲା ପରେ ସେ ମାଆର ଘର ଲୋକ ସହିତ କଥାବାର୍ତ୍ତା ହେଇକି ବସ୍ରେ ବସେଇବୁ,